हेलो फ्रेंड नमस्कार मु प्रभाकर आपण देखुचंती ओडिया शक्ति टीवी देखंतु आपण जणे जदी किसान ताहले वीडियो को फुल देखंतु जो कालिया योजना रे बहुत बड़ खुशी खबर आसी जी जहा द्वारा एथरो समस्त को मिलिबो कालिया टंका चालंतु जानि नबा पूरा डिटेल्स रे वीडियो टी देखंतु फुल जहा द्वारा आपण जानि पारिबे वीडियो को स्किप करंतु नै जहा द्वारा आपण किछि बुझी पारिबे नै वीडियो को फुल देखंतु जदी आपण जणे किसान ताहले वीडियो गोडे लाइक कर दियंतु कारण आपण लाइक करले आमे नुवा नुवा वीडियो अपलोड करले आपण पाखु नोटिफिकेशन जाई पारिबो आमो ମଳ ମଧ୍ୟ ବଢ଼ିଥାଏ ଭିଡ଼ିଓ ବନେଇବାକୁ ଚାଲନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଚାଲନ୍ତୁ ଟାଇମ୍ ବିଳମ୍ବ ନ କରି କ'ଣ ଖୁସି ଖବର ଆସିଛି ଆପଣଙ୍କୁ ପୁରା ଭିଡ଼ିଓରେ ଡିଟେଲ୍ସ ବତେଇଦେବି ଦେଖନ୍ତୁ କାଳିଆ ଯୋଜନା ଯାହା ଓଡ଼ିଶା ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ ତରଭରିଆ ଭାବେ ଚାଲୁ କରିଥିଲେ ଯାହାଦ୍ୱାରା ନିଜର ଭୋଟ୍ ବ୍ୟାଙ୍କ ପାଇଁ ମଧ୍ୟ ଚାଲୁ କରାଯାଇଥିବ ବୋଲି କୁହାଯାଉଥିଲା କିନ୍ତୁ ଯେଉଁ ପ୍ରଥମ କିସ୍ତିର ଟଙ୍କା ମିଳିଥିଲା ଓ ସେକେଣ୍ଡ ଥାର୍ଡ କିସ୍ତିର ଟଙ୍କା ମଧ୍ୟ କିଛି କିଛି ମିଳିଥିଲା ଥାର୍ଡ କିସ୍ତିର ମିଳିନଥିଲା କିନ୍ତୁ ଯେଉଁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଯେଉଁ ଆସିଲା 6-14 ମଧ୍ୟରେ ଆପଣଙ୍କ ପଞ୍ଚାୟତକୁ ଯାଇକରି ଆପଣଙ୍କର ଲିଷ୍ଟରୁ ନାମ କଟି ଦିଆଯିବ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କର ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାମ କଟାଯିବ କୌଣସି ସରକାର ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ସିନ୍ କିଛି କେଉଁ ପଞ୍ଚାୟତକୁ ଅଫିସର ଆସିନାହାନ୍ତି ସେଥିପାଇଁ ଆପଣ କିଛି ଟେନସନ୍ ନିଅନ୍ତୁ ନାହିଁ କାରଣ ଆପଣଙ୍କୁ ଥାର୍ଡ଼ ଫେଜ୍ର ଟଙ୍କା ଅତି ଶୀଘ୍ର ଜଲ୍ଦି ମିଳିଯିବ କାରଣ ଓଡ଼ିଶା ସରକାର ପାଖରେ ପଇସା ଅଭାବ ଯୋଗୁଁ ବର୍ତ୍ତମାନ କେନ୍ଦ୍ର ସରକାର ଯାହା କାଳିଆ ଯୋଜନାକୁ ଫୁଲ୍ ସପୋର୍ଟ ଦେଇଛନ୍ତି ମୋଦି ସରକାର ଯାହା କେନ୍ଦ୍ର ସରକାର 70% କାଳିଆ ଯୋଜନାରେ ଓଡ଼ିଶା ସରକାରକୁ ସହାୟତା ରାଶି ଦେଉଛନ୍ତି ଯାହା 30% ନବୀନ ସରକାର ଦେଉଛନ୍ତି କିନ୍ତୁ ବହୁତ ଖୁସି ଖବର କାରଣ ଲୋକ ଭାବୁଥିଲେ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିପାରୁନି କ'ଣ ପାଇଁ ମିଳୁନି ରିଜନ୍ ତ ଆପଣ ଜାଣିପାରିଥିବେ ଯାହାଦ୍ୱାରା ଆପଣ ଯେଉଁ ଡରିକିରି ଥିଲେ ଯାହା ବର୍ତ୍ତମାନ ନ୍ୟୁଜ୍ ଚାଲୁଥିଲା ଏବେ ବର୍ତ୍ତମାନ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଠାରୁ ଟଙ୍କା ନିଆଯିବ ଦେଖନ୍ତୁ ଅଯୋଗ୍ୟ ହିତାଧିକାରୀ ତ ଆପଣ ନାହାନ୍ତି କାରଣ ଜଣେ କିସାନ କେବେ ଅଯୋଗ୍ୟ ହିତାଧିକାରୀ ହୋଇପାରିବନି ଅଯୋଗ୍ୟ ହିତାଧିକାରୀ ସେମାନେ ଥିଲେ ଯେଉଁମାନେ କିଛି ଅଫିସର ଥିଲେ କିଛି ସର୍ଭିସ୍ କରୁଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ ଯାହାଦ୍ୱାରା ଭୁଲ ବଶତଃ ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଇଥିଲା ଯାହାଦ୍ୱାରା ସେମାନଙ୍କୁ ମିଳିଯାଇଥିଲା ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ଗଣନା କରାଯିବ ଯଦି ଆପଣ ଚାହୁଁଛନ୍ତି ଯଦି ଏଠି ଦେଖନ୍ତୁ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଏଠି ଆପଣ କ୍ଲିକ୍ କରନ୍ତୁ ନା ଏଠି ଯଦି ଆପଣ କ୍ଲିକ୍ କରିବେ ଏଠି କ୍ଲିକ୍ କଲେ ଆପଣ କାଳିଆ ଆଇ ଡ଼ି ମାଗିବ ଆପଣ ଦେଇଦେଲେ ଆପଣ ସମ୍ପୂର୍ଣ୍ଣ ଅଯୋଗ୍ୟ ହିତାଧିକାରୀ ହୋଇଯିବେ ଆପଣଙ୍କଠାରୁ ଟଙ୍କା ନିଆଯିବ ସେଥିପାଇଁ ଆପଣ ଜଣେ ଯଦି କିସାନ ତାହେଲେ ଭୟରେ ରୁହନ୍ତୁ କାରଣ ଆପଣଙ୍କୁ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ କାରଣ ଗୋଟେ ଘରୁ ଯଦି 4-5 ଲୋକକୁ କାଳିଆ ଯୋଜନା ଟଙ୍କା ମିଳିଛି ତାହେଲେ ସେମାନଙ୍କୁ ମଧ୍ୟ ଅଯୋଗ୍ୟ ହିତାଧିକାରୀ କୁହାଯାଇପାରିବ ଯଦି ଆପଣଙ୍କ ଘରେ 4-5 ଲୋକ ମିଳିଛି ତାହେଲେ ଆପଣଙ୍କ ଘରେ ଜଣେ 2 ଜଣଙ୍କୁ ଅଯୋଗ୍ୟ ହିତାଧିକାରୀ ମିଳିପାରିବ ବର୍ତ୍ତମାନ ଯେଉଁ ସରକାର କହିଛନ୍ତି ପଦକ୍ଷେପ ନେବାକୁ ବର୍ତ୍ତମାନ ତ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଇପାରିନାହାନ୍ତି କାରଣ ଆପଣ ଜାଣିଥିବେ ଆପଣଙ୍କ ପଞ୍ଚାୟତରେ ମଧ୍ୟ କୌଣସି କମିଟି ଗଠନ ହୋଇନି କି କୌଣସି ଷ୍ଟାଫ୍ ଅଫିସର ଆସିକରି ଆପଣଙ୍କୁ ଚେକଅପ୍ କରାଯାଇନି ଯାହା ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ଦେଖ ସେଥିପାଇଁ ଆପଣଙ୍କୁ ଅତି ଶୀଘ୍ର କାଳିଆ ଯୋଜନା ଟଙ୍କା ମିଳିଯିବ ଯାହାଦ୍ୱାରା ଆପଣ ବହୁତ ଖୁସି କାରଣ ଗୋଟେ କିସାନ ଭାଇ ବର୍ଷା ଦିନ ଯେଉଁ ପ୍ରକାର ହେଉଛି ବନ୍ୟା ବାତ୍ୟା ଯୋଗୁଁ ବହୁତ କିସାନର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଯାହାଦ୍ୱାରା ଆପଣଙ୍କୁ କିଛି 5,000 ଟଙ୍କା ମିଳିଲେ ଯାହାଦ୍ୱାରା ଆପଣ କିଛି ବେନିଫିଟ୍ କରିପାରିବେ କିସାନ ଯୋଜନା ଓ ପିଏମ୍ କାଳିଆ ଯୋଜନା ମିଳିଛି ନା ନାହିଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଯାହାଦ୍ୱାରା ଆମେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବୁ ଆପଣଙ୍କୁ କେମିତି ଜଲ୍ଦି ମିଳିବ ହଁ ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି କି ଆପଣଙ୍କ ଲିଷ୍ଟରେ ନାମ ଥିଲା କଟିଯାଇଛି ତାହେଲେ ଆପଣ ଅନଲାଇନ୍ ଫର୍ ଇଞ୍ଜେକ୍ସନ୍ ଯେଉଁ ଇନକ୍ଲୁସନ୍ ଅଛି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ମୁଁ ଆଇ ବଟନ୍ରେ ଦେଇଦେବି ଆପଣ ସେ ଭିଡ଼ିଓ ଯାଇକି ଦେଖିପାରିବେ କି ଅନଲାଇନ୍ ଆପ୍ଲାଏ କରେ ଯାହାଦ୍ୱାରା ଆପଣ ସବମିଟ୍ କରିକିରି ପୁରା ଡିଟେଲ୍ସ ବ୍ୟାଙ୍କ ଆକାଉଣ୍ଟ ଦେଇକରି ଆପଣ କାଳିଆ ଯୋଜନା ଟଙ୍କା ମଧ୍ୟ ହିତାଧିକାରୀ ହୋଇପାରିବେ କାରଣ ଓଡ଼ିଶାରେ 51 ଲକ୍ଷ ଚାଷୀ ଭାଇଙ୍କୁ ମିଳିସାରିଛି ପୁଣି ବର୍ତ୍ତମାନ 25 ଲକ୍ଷ ଚାଷୀକୁ ମିଳିବ ସେଥିପାଇଁ ଏ ଯେଉଁ ବେନିଫିଟ୍ ଆପଣ ଫାଇଦା ଉଠାଇବା ଦରକାର କାରଣ ଗୋଟେ କିସାନର ଉନ୍ନତି ହେବା ଦରକାର ଯଦି ଇନଫର୍ମେସନ୍ଟି ଭଲ ଲାଗିଛି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ କାରଣ ପ୍ରତ୍ୟେକ କିସାନ ଭାଇ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି ଭୟରେ ଅଛନ୍ତି ସେମାନଙ୍କର କାଳିଆ ଟଙ୍କା ପୁଣି କଟିଯାଇପାରେ ଅଯୋଗ୍ୟ ହିତାଧିକାରୀ ହେବ ସେମାନଙ୍କୁ କିଛି ଇନ୍ସପିରେସନ୍ ମିଳିପାରିବ ସେମାନେ ବହୁତ ଖୁସି ହୋଇପାରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ ଭଲ ଲାଗିଛି ଡିସ୍ଲାଇକ୍ କରିଦିଅନ୍ତୁ ଚାଲନ୍ତୁ ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ ରହୁଛି ନମସ୍କାର ଜୟ ଯବାନ ଜୟ କିଷାନ ବନ୍ଦେ ଉତ୍କଳ ଜନନୀ।